ଏଇଟା ମୁଁ ଜହ୍ନି ବାଡ଼ି ତାର ବୁଲୁଛି ଏବଂ ଜହ୍ନି ହେଇଛି ଏବଂ ସେ କହିଲେ, ଆପଣ ବି କିଛିଟା ଜହ୍ନି କାଟନ୍ତୁ। କାଟିକିରି ମୁଁ ସବୁ ଜହ୍ନି ଗୋଟି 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 କରି ଆମେ କାଟୁଛୁ ଏବଂ କାଟିକିରି ବର୍ତ୍ତମାନ ତାକୁ ମାର୍କେଟକୁ ନେଇକିରି ଯିବା ଲାଗି ସେ ବାହାରିଛି। ଏବଂ ତା ସହିତ ଜହ୍ନି ବହୁତ ଭଲ ଭାବରେ ହେଇଛି ଏବଂ ଯେଉଁଭଳି ଭାବରେ ଜହ୍ନି ଏଠି ଉତ୍ପାଦନ ହେଉଛି, ଜହ୍ନିଟା ଗୋଟେ ବହୁତ ସୁଷମ ପରିବା, କାହିଁକିନା ଏଥିରେ ସେତେଟା ସାର ପ୍ରୟୋଗ ହୁଏ ନାହିଁ ଏବଂ ଜହ୍ନିଟା ନ୍ୟୁଟ୍ରିସନ୍ ଲାଗି, ଦେହ ଲାଗି ବହୁତ ଗୋଟେ ଭଲ ପରିବା। ଏବଂ ସେ ଜହ୍ନି ଚାଷ ହେଇଛି ଏବଂ ସେ ଜହ୍ନି ଚାଷରୁ ବହୁତ କିଛି ଜହ୍ନି ଆମେ ଉତ୍ପାଦନ ସେ କରୁଛି ଏବଂ ସେଟାକୁ ପ୍ରତ୍ୟେକ 2 ଦିନକୁ 3 ଦିନକୁ ଥରେ ଲେଖା ସେ ନେଇ ପାଖରେ ଯେଉଁ ବଲଣ୍ଡା ମାର୍କେଟ ଅଛି, ସେ ବଲଣ୍ଡା ମାର୍କେଟରେ ବିକ୍ରି କରେ ଏବଂ ତା ନିଜର ମଧ୍ୟ ଗୁଜରାଣ ସେ ମେଣ୍ଟାଏ। ତେଣୁ ଦୁଇଟା ପର୍ପସ୍ ହେଲା ଯେ ନିଜ ଲାଗି ସେ କିଛି ପରିବା କିଣେ ନାହିଁ ଏବଂ ତା ସହିତ ସେ ଯାହା କିଛି ଉତ୍ପାଦନ କରେ, ତା ଘର ଚଳିବା ସହିତ ମାର୍କେଟରେ ମଧ୍ୟ ଦିଏ ଏବଂ ଅନ୍ୟ ଲୋକମାନଙ୍କ ଲାଗି ସେ ଯାହା ପରିବାର ଯେଉଁ ରିକ୍ୱାରମେଣ୍ଟଟା ଅଛି, ସେ ମଧ୍ୟ ସେଟାକୁ ସମ୍ଭାଳୁଛି, ଯେଉଁଟାକି ଗୋଟେ ଗୋଟେ ଭଲ କଥାଟେ ହେବ ଯେ ଆମେ ଆମର ଲିଜର ଆୱାରରେ ମୋବାଇଲ, ଆଜିକାଲି ପିଲାମାନେ ବହୁତ ମୋବାଇଲ ମାତୁଛନ୍ତି ଏବଂ ସେ ମୋବାଇଲ ଫୋବାଇଲର କଥା କିଛି ନାହିଁ। ଏବଂ ଯଦି ଆମେ ନିଜକୁ ପ୍ରଡ଼କ୍ଟିଭ୍ ୱେରେ କାମ କରିବା ଏବଂ ଆମ ନିଜ ଘର କଥା ନିଜେ ବୁଝିବା, ନିଜ ବାଡ଼ିକି ଆମେ ନିଜେ ଯଦି ଆଗକୁ ନେବା ଏବଂ ବିଭିନ୍ନ ପ୍ରକାର ଚାଷବାସ କରିବା, ତାହେଲେ ଆମେ ଯେଉଁ ଜୈବିକ ଖତ ହେଉ ଏବଂ ରାସାୟନିକ ଉତ୍ପାଦନ ଏବଂ ପେଷ୍ଟିସାଇଡ଼୍ସର ଯେଉଁ କଥା ଅଛି, ଆଜିକାଲି ସେ ଗଛ ବଢ଼ିବା ସହିତ ଫଳ ଗୁଡ଼ାକ ମଧ୍ୟ ଯେଉଁଭଳି ଭାବରେ ଔଷଧ ଦିଆଯାଉଛି ଏବଂ ପୁରା ବିଷ ଭାବରେ ସେଗୁଡ଼ାକ ସବୁ ଆମେ ଖାଉଛୁ। କିନ୍ତୁ ଘରେ ଯଦି ଆମେ ଉତ୍ପାଦନ କରିପାରିବା ଏବଂ ନିଜ ଖାଇବା ସହିତ ବହୁତ ଲୋକଙ୍କର ମଧ୍ୟ ଆବଶ୍ୟକତା ମଧ୍ୟ ପୂରଣ କରିପାରିବା।